ଭାଇନା ଏ ପରିବା କୋଉଠୁ ଆଣିଛ? ଟମାଟୋ କିଲୋ କେତେ? 30 ଟଙ୍କା। ଆଉ କ'ଣ ରେଟ୍ କହିଲ? ପୋଟଳ 100 ଟଙ୍କା। କଞ୍ଚା ଲଙ୍କା କେତେ ଅଛି? କଞ୍ଚା ଲଙ୍କା 100 ଟଙ୍କା। ବାଇଗଣ ମଉସା ଆଇସ କ'ଣ ରେଟ୍ ଅଛି ଟିକେ କହିଲ? ବାଇଗଣ 60, ପୋଟଳ 100, ଟମାଟୋ 30, 50-60 ଟଙ୍କା ଭିତରେ ଖାଲି ମଟରଟା କାକୁଟା ହେଲେ କାକୁଡ଼ି ଚାରି ଆଉ କରୁଣା ରୋଗ ହେଇଯାଇଛି। କାକୁଡ଼ି ଚାରି କରୁଣା ବସିଯାଇଛି ନା କରୁଣା ରୋଗ ଟମାଟୋ କିଲୋ କାଲି ନବ ତ